ଏଭ୍ରିୱାନ୍, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପରିବେଶ ପ୍ରଦୂଷଣର କାରଣ, ନିରାକରଣ ଓ ସୁରକ୍ଷା ବିଷୟରେ ରଚନାଟିଏ ଲେଖିବା। ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ପରିବେଶ କହିଲେ ଆମେ ଆମର ଚତୁଃପାର୍ଶ୍ୱକୁ ବୁଝିଥାଉ। ଆମ ଚାରିପାଖରେ ଘେରି ରହିଥିବା ସମସ୍ତ ବସ୍ତୁକୁ ନେଇ ଆମ ପରିବେଶ ଗଠିତ। ଏହି ପରିବେଶର ତିନୋଟି ମୁଖ୍ୟ ଉପାଦାନ ହେଲା ମାଟି, ପାଣି ଓ ପବନ। ସୁସ୍ଥ ଜୀବନଯାପନ ପାଇଁ ଉତ୍ତମ ପରିବେଶ ନିତାନ୍ତ ଆବଶ୍ୟକ। ଯଦି ଏହି ପରିବେଶ ପ୍ରଦୂଷିତ ହୁଏ, ତାହେଲେ ଆମେ ଅସୁସ୍ଥ ହୋଇପଡ଼ିବା। ପରିବେଶ ସୁସ୍ଥ ଓ ନିର୍ମଳ ରହିଲେ ଆମେ ମଧ୍ୟ ସୁସ୍ଥ ଓ ନିରୋଗ ଜୀବନଯାପନ କରିପାରିବୁ। ପ୍ରଦୂଷଣର କାରଣ। ମଣିଷର ଅତ୍ୟାଧୁନିକ ଜୀବନଶୈଳୀ, ଦ୍ରୁତ ଶିଳ୍ପାୟନ, ଅତ୍ୟଧିକ ଯାନବାହନ ଚଳାଚଳ, ଅବାଧ ଗଛକଟା, କୀଟନାଶକ ସାର ପ୍ରୟୋଗ, ଜଙ୍ଗଲ କ୍ଷୟ ଭଳି ବିବିଧ କାରଣ ଯୋଗୁଁ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଆଜିକାଲି ପୃଥିବୀର ଲୋକସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଦ୍ୱାରା ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା ବୃଦ୍ଧି ପାଉଛି। ଜଙ୍ଗଲ କ୍ଷୟ ହେବା ଫଳରେ ବର୍ଷା ହ୍ରାସ ପାଉଛି। କୀଟନାଶକ ପ୍ରୟୋଗ ଦ୍ୱାରା ଆମ ଖାଦ୍ୟ ମଧ୍ୟ ବିଷାକ୍ତ ହେଉଛି। ପ୍ରଦୂଷଣର ନିରାକରଣ। ପରିବେଶ ସୁରକ୍ଷା ସାଧନ ଆମ ସମସ୍ତଙ୍କର ଏକ ନୈତିକ କର୍ତ୍ତବ୍ୟ। ଜନସଚେତନତା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କର୍ମଶାଳା, ଆଲୋଚନାଚକ୍ର ଓ ସଭା ସମିତିମାନ ଅନୁଷ୍ଠିତ ହେବା ଉଚିତ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ଅବାଧ ଗଛ କଟାକୁ ରୋକାଯିବା ଦରକାର। ସାମାଜିକ ବନୀକରଣକୁ ତ୍ୱରାନ୍ୱିତ କରିବା ସହ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା। ଜନବସତି ଠାରୁ ଦୂରରେ କଳକାରଖାନା ପ୍ରତିଷ୍ଠା ହେବା ଉଚିତ। ଏଥିପାଇଁ ଜାତିସଂଘ ଦ୍ୱାରା ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ଘୋଷଣା କରାଯାଇଛି। ଶେଷ କଥା, ପରିବେଶ ସୁରକ୍ଷା ହେଉଛି ଆମର ସୁରକ୍ଷା। ପରିବେଶ ଧ୍ୱଂସ ହେଲେ ମାନବ ସମାଜର ମଧ୍ୟ ଅନ୍ତ ହୋଇଯିବ। ତେଣୁ ଏ ସୁନ୍ଦର ବିଶ୍ୱକୁ ବଞ୍ଚାଇ ରଖିବାକୁ ହେଲେ ପରିବେଶର ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ଆମ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମାନବ ସମାଜକୁ ରକ୍ଷା କରିବାକୁ ହେଲେ ପ୍ରଥମେ ନିଜ ଘରର ପରିବେଶକୁ ସ୍ୱଚ୍ଛ ରଖିବାର ଉଦ୍ୟମ କଲେ ତାହା ଆମକୁ ସୁସ୍ଥ ଓ ନିରୋଗ ରଖିବାରେ ସହାୟକ ହେବା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱକୁ ସୁସ୍ଥ ଓ ନିରୋଗ ରଖିବ।